ସମ୍ପୂର୍ଣ୍ଣ ଖବରକୁ। ବାଗଦାଦସ୍ଥିତ ଆମେରିକା ଏୟାରବେସ୍ ଉପରେ ପୁଣି ଆକ୍ରମଣ। ପ୍ରାୟ 7ଟି ରକେଟ୍ ମାଡ଼ରେ 2 ଅଧିକାରୀଙ୍କ ସମେତ 4 ଇରାକ ସୈନିକ ଆହତ ହୋଇଛନ୍ତି। ତେବେ F-16 ଯୁଦ୍ଧ ବିମାନ ରହୁଥିବା ଅଲ୍ ବାଲାଦ ଏୟାରବେସ୍ ଉପରେ ଆକ୍ରମଣ ହୋଇଥିଲା। ରକେଟ୍ ମାଡ଼ ପୂର୍ବରୁ ଅଧିକାଂଶ ଆମେରିକା ସୈନ୍ୟ ଶିବିର ଛାଡ଼ି ସାରିଥିଲେ। ମାତ୍ର 15 ଜଣ ଆମେରିକୀୟ ସୈନ୍ୟ ଥିବାବେଳେ ଏମାନଙ୍କ ମଧ୍ୟରୁ କେହି ମୃତାହତ ହୋଇଥିବା ଖବର ମିଳୁନାହିଁ। ଜାନୁଆରୀ 3 ତାରିଖରେ ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ଇରାନ୍ର କମାଣ୍ଡର ଜେନେରାଲ୍ କାସିମ୍ ସୁଲେମାନି ନିହତ ହେବା ପରେ ଇରାନ୍ ପ୍ରତିଶୋଧ ପରାୟଣ ହୋଇ ଗୋଟିଏ ପରେ ଗୋଟିଏ ଆକ୍ରମଣ କରୁଛି। ଗତ 7 ତାରିଖ ଦିନ ବାଗଦାଦରେ ଅବସ୍ଥିତ ଆମେରିକାର ବାୟୁସେନା ପ୍ରତିଷ୍ଠାନକୁ ଟାର୍ଗେଟ୍ କରି ଇରାନ୍ ପ୍ରାୟ 15ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଗତକାଲି ପୁଣି ଆକ୍ରମଣ ପରେ ଆମେରିକା ଅଧିକ ସତର୍କତା ଅବଲମ୍ବନ କରିଛି। ସେପଟେ ଏହି ଘଟଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଏହି ଆକ୍ରମଣ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ଲେଖିଛନ୍ତି ଯେ ଆମେରିକାର ସୁରକ୍ଷା ଉପଦେଷ୍ଟା ପରାମର୍ଶ ଦେଇଛନ୍ତି ଯେ ବିଭିନ୍ନ କଟକଣା ଓ ଦେଶରେ ବିକ୍ଷୋଭକୁ ନେଇ ଅସ୍ତବ୍ୟସ୍ତ ଇରାନ୍ ଆଲୋଚନା କରିବାକୁ ବାଧ୍ୟ ହେବ। ଇରାନ୍ ଆଲୋଚନା କରିବ କି ନାହିଁ ଏହା ତା ଉପରେ ନିର୍ଭର କରୁଛି, କିନ୍ତୁ ନ୍ୟୁକ୍ଲିୟର୍ସ ଅସ୍ତ୍ର ବ୍ୟବହାର ନ କରୁ ଏବଂ ନିଜ ଦେଶର ବିକ୍ଷୋଭକାରୀଙ୍କର ହତ୍ୟା ନ କରୁ ବୋଲି ଟ୍ରମ୍ପ ଟ୍ୱିଟ୍ କରିଛନ୍ତି। କେରଳର ସାବରିମାଲା ମନ୍ଦିରରେ ସବୁ ବୟସ ବର୍ଗର ମହିଳାଙ୍କୁ ପ୍ରବେଶ ଅନୁମତି ପ୍ରଦାନ ସମ୍ପର୍କିତ ମାମଲାର ଆଜିଠାରୁ ପୁଣି ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେଉଛି। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏ ସମ୍ପର୍କିତ ପ୍ରାୟ 60 ପିଟିସନ ଦାଖଲ ହୋଇଥିବା ଜଣାପଡ଼ିଛି। ସାବରିମାଲା ସ୍ଥିତ ଆୟାପ୍ପା ମନ୍ଦିରରେ ସବୁ ବୟସ ବର୍ଗର ମହିଳାଙ୍କ ପ୍ରବେଶକୁ ଅନୁମତି ଦେବା ଲାଗି 2018ରେ ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଥିଲେ। ତେବେ ଏହା ବିରୋଧରେ ରିଭ୍ୟୁ ପିଟିସନ ଦାଖଲ ହେବା ପରେ ତତ୍କାଳୀନ ସିଜିଆଇ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ବୃହତ୍ତର ବେଞ୍ଚକୁ ମାମଲାକୁ ପଠାଇଥିଲେ। ସ୍ଥାନୀୟ ଲୋକ ଏବଂ ମନ୍ଦିର ପ୍ରଶାସନ ଏହାକୁ ବିରୋଧ କରିବାରୁ 10ରୁ 50 ବର୍ଷ ବୟସର ମହିଳାମାନେ ସେଠାରେ ପ୍ରବେଶ କରିପାରୁନାହାନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ, ଦଳ ପକ୍ଷରୁ ରାତିସାରା କରାଯାଇଛି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ହୋଇଛି ଏହି ବୈଠକ। ଗତକାଲି ରାତି 8ଟାରୁ ଆରମ୍ଭ ହୋଇଥିବା ବୈଠକ ଭୋର 3ଟା ଯାଏଁ ଚାଲିଥିଲା। ଏଥିରେ ଦିଲ୍ଲୀ ନିର୍ବାଚନ ପାଇଁ ପ୍ରାର୍ଥୀମାନଙ୍କର ନାମ ସହ ନିର୍ବାଚନୀ ରଣନୀତି ନେଇ ଚର୍ଚ୍ଚା ହୋଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, ଦିଲ୍ଲୀ ବିଜେପିର ନିର୍ବାଚନ ପ୍ରଭାରୀ ପ୍ରକାଶ ଜାଭଡେକର, ଦିଲ୍ଲୀର ବିଜେପି ସଭାପତି ମନୋଜ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ସିଏ ଏବଂ ଏନ୍ଆର୍ସି ବିରୋଧରେ ଆଜି ବିରୋଧୀଙ୍କର ମହାମେଳି। ନୂଆଦିଲ୍ଲୀରେ ଆଜି ଏକାଠି ହେବେ ବିଭିନ୍ନ ବିରୋଧୀ ଦଳର ଟପ୍ ଲିଡରମାନେ। ବିଶ୍ୱବିଦ୍ୟାଳୟ ପରିସର ଏବଂ ବିଭିନ୍ନ ସ୍ଥାନରେ ହିଂସାକୁ ନେଇ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ବୈଠକରେ ଆଲୋଚନା ହେବ। ତାଛଡ଼ା ଆଗାମୀ ଦିନରେ ସରକାରଙ୍କୁ ଘେରିବାକୁ କ'ଣ ରହିବ ବିରୋଧୀ ଦଳଗୁଡ଼ିକର ରଣନୀତି, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ଆଜିର ବୈଠକ ପୂର୍ବରୁ ବିରୋଧୀ ମେଣ୍ଟ ମଧ୍ୟରେ ଦେଖାଦେଇଛି ଫାଟ। ଆଜିର ବୈଠକରେ ଟିଏମ୍ସି ଏବଂ ବିଏସ୍ପି ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପୋଲିସ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ, ଭିଡ଼ିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସମ୍ବଲପୁର ଏସ୍ପି। ଯୁଜୁମରା ଥାନା ଅଧିକାରୀ ଲୋକନାଥ ସାହୁଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯିବା ସହ ଏଥିରେ ଗାଡ଼ି ଡ୍ରାଇଭର ଜଗନ୍ନାଥ ଜେନା, ଜଣେ ହାବିଲଦାର, ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସୂଚନା ଅନୁସାରେ ଗତ ବୁଧବାର ଦିନ ଯୁଜୁମରା ଥାନା ବାଗଦଫା ଗାଁର ଡେଲେଶ୍ୱର ଦୁତିଆଚାନ୍ଦଙ୍କଠାରୁ ବେଆଇନ କାଠ ଜବତ ପରେ ମାମଲା ରଫାଦଫା ପାଇଁ 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ଜଣେ ପାନ ଦୋକାନୀଙ୍କ ଜରିଆରେ ଲାଞ୍ଚ ନେଉଥିବା ଭିଡ଼ିଓ ଭାଇରାଲ ହେବା ପରେ ଥାନା ଅଧିକାରୀଙ୍କୁ ବଦଳି ଏବଂ ଅନ୍ୟ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଆସନ୍ତା 24 ଘଣ୍ଟାରେ ଆହୁରି ଥରାଇବ ଶୀତ, 15 ଜିଲ୍ଲାରେ ଶୀତ ଲହରୀ ଜାରି ରହିବ।
ଏନେ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କନ୍ଧମାଳ, ପୁରୀରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକଠାରୁ 5-6 ଡିଗ୍ରୀ ହ୍ରାସ ପାଇବ ପାରଦ। ସେହିଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଘନ କୁହୁଡ଼ିର ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 48 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅଦିନିଆ ବର୍ଷା ପରେ ବଦଳିଛି ପାଣିପାଗ। ଅସହ୍ୟ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର। ରାତି ବଢ଼ିଲେ ବଢ଼ୁଛି ଥଣ୍ଡା ଓ ତା ସାଙ୍ଗକୁ ସକାଳୁ କାଲୁଆ ପବନ ଯୋଗୁଁ ଥଣ୍ଡାର ପ୍ରକୋପ ଆହୁରି ଅନୁଭୂତ ହେଉଛି। ଓଡ଼ିଶାରେ ଚଳିତ ବର୍ଷ ଶୀତରେ ରେକର୍ଡ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଭୟଙ୍କର ଶୀତରେ ଏଥର ଦାରିଙ୍ଗବାଡ଼ିକୁ ପଛରେ ପକାଇଛି ସୁବର୍ଣ୍ଣପୁର। ସାରା ଜିଲ୍ଲାରେ ଶୀତର ଲହରୀ ଏପରି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସକାଳ 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନଥିବା ଦେଖାଦେଇଛି। ନିଆଁ ଜାଳି ଲୋକେ ଶୀତ ଦାଉରୁ ନିଜକୁ ରକ୍ଷା ବି କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଶୀତରେ ଥରୁଛି। ସମଗ୍ର ଓଡ଼ିଶାରେ ଯେଉଁ ଶୀତ ଲହରୀ ଖେଳୁଛି, ସୁବର୍ଣ୍ଣପୁର ଜିଲ୍ଲା ଏ ବର୍ଷ ରେକର୍ଡ ଟପିଛି। ବର୍ଷା ପରେ ପରେ ଶୀତର ପ୍ରକୋପ ଏତେ ବଢ଼ିଛି ଯେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି। ସକାଳୁ ସକାଳୁ ଲୋକେ ରାସ୍ତାରେ ଯିବାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ିରେ ରାସ୍ତା ଦେଖାଯାଉନାହିଁ। ତେବେ ଶୀତ କିପରି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ ତାଙ୍କର ପ୍ରତିକ୍ରିୟା ନେବା ଆମ ସାଙ୍ଗରେ ଅଛନ୍ତି। ବହୁତ ଯୁବକ ଅଛନ୍ତି ଏବଂ ବହୁତ ଲୋକ ଅଛନ୍ତି, ତାଙ୍କଠାରୁ ବୁଝିବା। ଆଜ୍ଞା, ଏ ବର୍ଷ ଶୀତ କେମିତି ସୋନପୁର ଜିଲ୍ଲାରେ ହେଉଛି? ଆଜ୍ଞା, ଶୀତ ତ ଜୋର ହେଉଛି। ଆର୍ ଇଏ ମୁଇଁ ଜାନୁଆର ପିରିୟଡ଼ରେ ମୋତେ 40-42 ବର୍ଷ ହେଇଗଲାନ, ଏନ୍ତା ଶୀତ ମୋ ଜୀବନରେ ନାଇଁ ଦେଖିଥାଏ ମୁଇଁ। ଆର୍ ଏନ୍ତା ଶୀତ ଘରୁ ବାହାରି ନାଇଁ ହେବାର୍, ଯାହାକି 9-10 ମିନିଟ୍ ବେଲେ ଘରୁ ତ ଭଟେଇ ବାହାରି ନାଇଁ ହେବାର୍ ଶୀତର ଲାଗି। ଆର୍ ଯେନ୍ ଟିକେ ନିଆଁ ଦେଖା ବି ତାପାରି ପଡ଼ୁଛେ ନିଆଁ ଦେଖିକିରି, ବହୁତ ଭୟଭୀତ ହେଉଛନ୍ ଶୀତକେ ବୁଢ଼ାବୁଢ଼ୀମାନେ ଯେନ୍ମାନେ ଅଛନ୍, କିଏ ଯେନେ ଯେନ୍ମାନେ ନିଶହା ଲୋକ ଅଛନ୍, ସେ ତାଙ୍କୁ ପ୍ରଶାସନ ତରଫରୁ ଶୀତର୍ ଲାଗି ଏବେ ସବୁଆଡ଼େ ଦେଖୁଛନ୍। ଏବଂ ଇ ଯେନ୍ ଶୀତ ହେଉଛି, ଘରୁ କେହି ବାହାରି ନାଇଁ ପାର 9-10 ବଜେ ତକ, ସବୁ ଗୁଡ଼ି ଗୁଡ଼ା ହେଇକି ଭିତରେ ରହୁଛନ୍। ଆଉ ନିଆଁକେ ସବୁ ଅଛନ୍, ମର୍ଣ୍ଣିଂ ୱାକ୍ ଯେନ୍ ଯାଉଥିଲେ ଏବେ ମର୍ଣ୍ଣିଂ ୱାକ୍ ବି କମିଯାଇଛେ। ସକାଳୁ ଆପଣ ଏବେ ରାସ୍ତାଘାଟକେ ବେଲେ ଖାଁ ଖାଁ ଲାଗୁଛେ, କେହି ବାହାରମାନେ ରାତି ବି ଇଆଡ଼େ 7-7:30 ହେଇଗଲେ ସନ୍ଧ୍ୟାରୁ, ଆର୍ କେହି ଘରୁ ନାଇଁ ବାହାର, ସବୁ ଘରମାନଙ୍କେ ପଲଉଛନ୍, ଦୋକାନ ବଜାର ବି ଖାପି ଦେଉଛନ୍। ଭୟଙ୍କର ଶୀତ ହେଉଛି ସୋନପୁର ଜିଲ୍ଲାରେ ଏଥର। ଶୀତ ବୋଲେ କାଣା ଜାଡ଼ି ଯାଉଛେ, ଦେହ ଜାଡ଼ି ଯାଉଛେ, ଆର୍ 9-10 ନାଇଁ ବାଜିଲେ ଘରୁ ବାହାରି ନାଇଁ ହେବାର୍, ବେଲବୁଡ଼ୁ ଘରକେ ଢୁକବାକେ ପଡ଼ୁଛି। ଆର୍ ଆମର ସୋନପୁର ଜିଲ୍ଲା ଦାରିଙ୍ଗବାଡ଼ିରୁ ଶୀତର କେନ୍ତା ରେକର୍ଡ଼ ତାର ଭାଙ୍ଗିଦେଲାନ, ଆର୍ ଖରାରେ ସେ ଟିଟିଲାଗଡ଼ ରେକର୍ଡ଼ ଭାଙ୍ଗିଦେଲାନ, ବର୍ଷାରେ ବି ଆମର ସୋନପୁର ଜିଲ୍ଲା ଶଙ୍କର ରେକର୍ଡ଼ ଭାଙ୍ଗି ଦେଉଛି। ଏଇଟା କେନ୍ତା ଯେ ଆମେ ବୁଝି ନାଇଁ ପାର୍ବା। ଶୀତ ଯେନ୍ତା ହେଉଛେ, ଖରା ସେନ୍ତା ହେଉଛେ, ବର୍ଷା ବି ସେନ୍ତା ହେଉଛେ। ନାଇଁ, ଶୀତ ତ ସୋନପୁର ଜିଲ୍ଲାରେ ଆମର ବହୁତ ଶୀତ ଏଥର ମାନେ ବହୁତ ପ୍ରକୋପ ବଢ଼ିଛେ, ବହୁତ ପ୍ରବଳ ଶୀତ ହେଉଛି। ସନ୍ଧ୍ୟା ସମୟରେ ଗାଡ଼ିରେ ଯିବାରଟା ସମ୍ଭବ ନାହିଁ, ସବୁବେଳେ କୁହୁଡ଼ି, ସକାଳୁ ଫେରି 10ଟା ପରେ ଯାଇକିରି ଘରୁ ବାହାରି ହେଉଛି। କୌଣସି ପ୍ରକାର କିଛି କାମ ବି କରବାର୍ ଲାଗି ନିଜର ଇଟା ନାଇଁ ଲାଗ୍ବା କି ଟିକେ କମ୍ଫର୍ଟ ନାଇଁ ଲାଗ୍ବାର୍, ଯେନ୍ଥିର୍ ଲାଗି ଶୀତକେ ବହୁତ କଷ୍ଟ ହେଉଛି ଆଜ୍ଞା। ଶୀତ ସାଙ୍ଗକୁ ଘନ କୁହୁଡ଼ି, ରାସ୍ତାଘାଟ ସବୁ ଶୂନଶାନ, ଲୋକେ ସକାଳୁ 10ଟା ନହେଲେ ଘରୁ ବାହାରି ପାରୁନାହାନ୍ତି। ତେବେ ଶୀତକୁ ନେଇ ଆମ ସାଥିରେ ଆଉ ଯୁବକ ଜଣେ ଅଛନ୍ତି, କ'ଣ କହିବେ ତାଙ୍କ ପ୍ରତିକ୍ରିୟାରେ କହିବା ଶୁଣିବା। ସାର୍ ଦେଖୁନ୍, କିଛି ଦିନ ଆଗରୁ ଗୋଟେ ବର୍ଷା ହେଇଥିଲା, ବର୍ଷା ପରେ ପରେ ଶୀତ ଟିକେ ଫେର୍ ବଢ଼ିଯାଇଥିଲା, ତା'ପରେ ଫେର୍ ମଝିରେ ବର୍ଷା ହେଲା। ବର୍ଷା ଏତିକି ଜୋର ହେଲା ଯେ କୁହୁଡ଼ି ବି ବହୁତ ଜୋର ହେଉଛି। ଆର୍ ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରି ଆସିଲେ ଆମେ 5ଟାରୁ ଉଠିକି ଯାଉଥିଲୁ, କିନ୍ତୁ 5 ବଜେ ନାଇଁ ଉଠି ହେବାର, 5:30-6 ବଜେ ଯାଉଛି ଆସିଲା ବେଳକେ, ଆଉ 6:30-6 ବଜେ ନିକି ଆମେ ମର୍ଣ୍ଣିଂ ୱାକ୍ ଯାଉଛୁ, ଯେନ୍ ଆଖି ନାଇଁ ଦିଶା ବି ଆମେ କୌଣସି ବ୍ୟାଡ଼ମିଣ୍ଟନ୍ ବି ଖେଳି ନାଇଁ ପାର୍ବା। ଆର୍ ଶୀତ ତାପମାତ୍ରା ବହୁତ ବଢ଼ିଯାଇଛି। ତେବେ ଶୀତ ବହୁ ମାତ୍ରାରେ ହେଉଛି ସୋନପୁର ଜିଲ୍ଲାରେ, ଯାହାକି ବହୁତ କଷ୍ଟ ଅନୁଭବ ମଧ୍ୟ ଲୋକେ କରୁଛନ୍ତି। ଆଗକୁ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆଗକୁ ଶୀତ ଆହୁରି ଥରାଇବ, ତେବେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, News18 ଓଡ଼ିଆ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2021 ପାଇଁ ରାଜ୍ୟରେ ହେବ ଜାତିଭିତ୍ତିକ ଜନଗଣନା, ଏଥିପାଇଁ ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। ଜାତିଭିତ୍ତିକ ଗଣନା ପରେ ପଛୁଆଙ୍କର ସଂଖ୍ୟା ଅନୁସାରେ ଯୋଜନା ହେବ। ହେଲେ ସରକାର ଚାକିରିରେ କାହିଁକି ଏସ୍ସିବିସିଙ୍କୁ ସଂରକ୍ଷଣ ଦେଇପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେବେଳେ ଜାତିଭିତ୍ତିକ ଗଣନାକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ ଆଉ ବିଜେଡିର କହିବା ହେଲା ଯେ ଏହା ସମ୍ବିଧାନ ବିରୋଧୀ ନୁହେଁ। 2021 ଜନଗଣନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ, ହେଲେ ଏଥର ଲୋକଙ୍କ ସହ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗଙ୍କର ସ୍ୱତନ୍ତ୍ର ଗଣନା କରାଯିବ। ସେଥିପାଇଁ ଜନଗଣନା ସମୟରେ ସ୍ୱତନ୍ତ୍ର ସ୍ଥାନ ରଖିବାକୁ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିବ ରାଜ୍ୟ। ଏନେଇ ସର୍ବସମ୍ମତି କ୍ରମେ ସଂକଳ୍ପ ପାରିତ କରିଛି ରାଜ୍ୟ କ୍ୟାବିନେଟ। ଏହାସହ 2011 ଜନଗଣନାରେ ହୋଇଥିବା ଜାତିଭିତ୍ତିକ ଡାଟା ରିଲିଜ କରିବାକୁ ମଧ୍ୟ ଦାବି କରିବ ରାଜ୍ୟ। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମ୍ବିଧାନ ବିଶାରଦ। ପୂର୍ବ ଜନଗଣନାରେ ଅନ୍ୟ ବର୍ଗ ଥିଲେ ବି ଏସ୍ସିବିସି ତଥ୍ୟ ନାହିଁ, ଡାଟା ନଥିବାରୁ ସେମାନେ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଜାତିଭିତ୍ତିକ ଗଣନା ଦ୍ୱାରା କେତେ ଦୁର୍ବଳ ଶ୍ରେଣୀର ଲୋକ ରହିଛନ୍ତି ତାହା ଜଣାପଡ଼ିବ, ଏବଂ ସେମାନଙ୍କ ପାଇଁ ପ୍ରଯୁଜ୍ୟ ବିଭିନ୍ନ ଯୋଜନାରେ ସାମିଲ କରିପାରିବେ ସରକାର। ସେଇ ଲୋକମାନଙ୍କୁ ଜାଣିବା ପାଇଁ ଯଦି ଗୋଟେ କଲମ କରାଯାଏ ଏବଂ ସେଥିରେ ବ୍ୟବସ୍ଥା ରୁହେ ତାହେଲେ ଏଇଟା ଫଳପ୍ରଦ ହେବ। କାରଣ ଏଭଳିଆ ଗୋଟେ ଡିମାଣ୍ଡ କିଛି ଖରାପ ଡିମାଣ୍ଡ ନୁହଁ, କାରଣ ଏଇଟା ଦେଶ ପାଇଁ ମଧ୍ୟ ହିତକର। କାରଣ ସରକାର ଜାଣିପାରିବେ ଯେ ପ୍ରକୃତରେ ଆମର ଯେତେକ ସିଟିଜେନ୍ସ ଅଛନ୍ତି, ନାଗରିକ ଅଛନ୍ତି, ତାଙ୍କ ଭିତରେ କେଉଁମାନେ ସୋସିଆଲି ଇକୋନୋମିକାଲି ୱିକର ସେକ୍ସନ୍ସ। ରାଜ୍ୟର ସଂକଳ୍ପ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ କେନ୍ଦ୍ରକୁ ପ୍ରସ୍ତାବ ଦେବାର କ୍ଷମତା ପ୍ରତ୍ୟେକ ରାଜ୍ୟର ରହିଛି ଏବଂ ପ୍ରସ୍ତାବ ଉପରେ ବିଚାର କରିବ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ହେଲେ ଧର୍ମେନ୍ଦ୍ରଙ୍କର ପ୍ରଶ୍ନ ଯେ 30 ବର୍ଷ ହେଲା ମଣ୍ଡଳ କମିଶନରେ ଥିବା ସଂରକ୍ଷଣ ବ୍ୟବସ୍ଥା ରାଜ୍ୟରେ କାହିଁକି ଲାଗୁ ହୋଇପାରିଲା ନାହିଁ, ସରକାର ଚାକିରି ବ୍ୟବସ୍ଥାରେ କାହିଁକି ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବ୍ୟକ୍ତିଙ୍କୁ ଉପଯୁକ୍ତ ସଂରକ୍ଷଣ ଦେଇପାରୁନାହାନ୍ତି, ସରକାରଙ୍କ ପାଖରେ ଥିବା 2011 ଏସ୍ସିବିସି ତଥ୍ୟ କାହିଁକି ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ମଧ୍ୟ ଜାତିଭିତ୍ତିକ ଗଣନାକୁ ନେଇ ରାଜନୈତିକ ଗନ୍ଧ ବାରିଛି, ହେଲେ ବିଜେଡି କହିଛି ବିକାଶମୂଳକ କ୍ଷେତ୍ରରେ ଏସ୍ସିବିସି ଡାଟାର ଆବଶ୍ୟକତା ରହିଛି। ଏହାଦ୍ୱାରା ରୋଡ୍ମ୍ୟାପ୍ ପ୍ରସ୍ତୁତ କରିବା ସହିତ ସରକାରଙ୍କର ଯୋଜନା ପହଞ୍ଚିପାରିବ, ଏହା କୌଣସି ସମ୍ବିଧାନ ବିରୋଧୀ ନୁହେଁ। ଯେଉଁ ନିଷ୍ପତ୍ତି ବିରୋଧୀଙ୍କୁ ନ ସୁହାଇବ ସେ ତାହାକୁ ବିରୋଧ କରିବେ ବୋଲି ପାଲଟା ଜବାବ ଦେଇଛି ବିଜେଡି। ରାଜ୍ୟ ସରକାର ପ୍ରଥମେ ପ୍ରାଥମିକତା ଦିଅନ୍ତୁ, ଯେଉଁ ଅଧିକାର ତାଙ୍କ ପାଖରେ ଅଛି, ଏଠି ରାଜ୍ୟର ଚାକିରି, ରାଜ୍ୟର ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା, ଯେଉଁଗୁଡ଼ିକ SC-BC ସିଏ ବାହାର କରିଛନ୍ତି, ଯେଉଁ OBC ତାଲିକାଟି ଭାରତ ସରକାର ଘୋଷିତ କରିଛନ୍ତି 90 ମସିହାରୁ, ସେଇ ତାଲିକାଟିକୁ ଏଠି କ୍ରିୟାନ୍ୱୟନ କରିବା ପାଇଁ ମୁଁ ଜୁଲାଇ ମାସରୁ ଅନୁରୋଧ କରିଛି। ମୁଁ ଆଉ ଥରେ ଆଜି ବିନମ୍ରତା ସହକାର ଅନୁରୋଧ କରିବା ପାଇଁ ଚାହିଁବି। ଆବଶ୍ୟକତା ଲଲିପପ୍ ଦେଖାଇବା ଯେ ଆମେ ତୁମକୁ ଏଇଆ ଦେବୁ ସେଇଆ ଦେବୁ, ବୁଝିଲେ, ଅବିକା ପୌରପାଳିକା ଇଲେକ୍ସନ୍ ହେବ, ଇଏ ହେବ, ଏ ଗୋଟେ ଆଇଡେଣ୍ଟିଫିକେସନ୍, ମଣିଷକୁ ଗୋଟିଏ ମାନେ ସିନ୍ଦୁର ମାରିକି ତାକୁ ଚିହ୍ନା କରାଯାଉଛି, ମଣିଷ ଅବିକା ତାଙ୍କର ଜାତିକୁ ନେଇକି ଡିଭାଇଡ୍ କରିବାକୁ ଚେଷ୍ଟା କରାଯାଉଛି। ନିଜର ଗୋଟେ ସେଇ ଡାଟା ଏବଂ ଷ୍ଟାଟିଷ୍ଟିକ୍ସ ଥିଲେ ତାରି ବେସିସ୍ରେ ରୋଡ଼ମ୍ୟାପ୍ ତିଆରି କରି ହୁଏ, ତେଣୁ ଜନଗଣନାରେ ତାକୁ ଆଧାର କରିବାରେ କିଛି, ତା ତ ସମ୍ବିଧାନ ବିରୋଧୀ ନୁହେଁ, ଆମେ ଗଣନା କରିକିରି ତାକୁ ରଖିବାରେ ଅସୁବିଧା କ'ଣ ଅଛି? ନାଇଁ, ଅପୋଜିସନ୍ କେଉଁ ପଲିଟିକ୍ସ କରୁଛନ୍ତି ମୁଁ ଜାଣିନି, ତାଙ୍କ ପୋଜିସନିଂ ଅପୋଜିସନ୍ କେଉଁ ପୋଜିସନ୍ ନେଉଛନ୍ତି, ତାଙ୍କୁ ଯେତେବେଳେ ଯେଉଁଟା ସୁହାଇବ ତାକୁ କହିବେ। କେବଳ ଓଡ଼ିଶା ନୁହେଁ, ପୂର୍ବରୁ ମହାରାଷ୍ଟ୍ର ସରକାର ମଧ୍ୟ ଜାତିଭିତ୍ତିକ ଜନଗଣନା ନେଇ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ଜାନୁଆରୀ 8ରୁ ଚାଲିଥିବା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020 ସରିଛି। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। 500 ଷ୍ଟଲ୍ ବିଭିନ୍ନ ଜିନିଷ ଯୋଗାଇବା ପାଇଁ ବର୍ଷକ ପାଇଁ ବୁକ୍ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଉଦ୍ୟୋଗପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ ଦ୍ୱାରା ଶିଳ୍ପର ଦ୍ରୁତ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସଫଳତାର ସହ ଶେଷ ହୋଇଛି ଭୁବନେଶ୍ୱରରେ ଚାଲିଥିବା MSME ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି। ତେବେ ଶିଳ୍ପର ବିକାଶ ପାଇଁ
ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ମଧ୍ୟ ଆବଶ୍ୟକ। ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଇରାନର ଶିଳ୍ପପତି ଏମି ହାଇଦ୍ରି। ସେଥିପାଇଁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଓ ଇରାନ ମଧ୍ୟରେ ଟେକ୍ନୋଲୋଜିର ଆଦାନ ପ୍ରଦାନ ସମ୍ପର୍କିତ ବୁଝାମଣା ହୋଇଛି, ଯାହାକି ରାଜ୍ୟର ଶିଳ୍ପକୁ ଆହୁରି ସମୃଦ୍ଧ କରିବ। ବାଣିଜ୍ୟ ମେଳାରେ 500 ଷ୍ଟଲ୍କୁ ଉଦ୍ୟୋଗପତିଙ୍କ ଇନ୍ଷ୍ଟ୍ରୁମେଣ୍ଟ ପାଇଁ ବର୍ଷକ ଆଗରୁ ଆଡ଼ଭାନ୍ସ ମିଳିଛି। ଏହା ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ। I am very happy to be in this country among all these hospitable, kind people. I am thankful to all of them and I extend my most sincere gratitude to all these nations. Nua startup ta bibhinna field re asibo, technology field re nua product asibo, nua marketing asibo, sobu prakar nua asibo. Ethire amar startup 41 ta participants thile. Je konosi shilpa pai jami punji nivesh adire bahu kagajapatra kaam houtila, ଯାହାଫଳରେ ଯୁବ ଉଦ୍ୟୋଗୀ ନିରୁତ୍ସାହିତ ହେଉଥିଲେ। ତେବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ଶିଳ୍ପନୀତିରେ ଧୀରେ ଧୀରେ ସଂସ୍କାର ଯୋଗୁଁ ବିଭିନ୍ନ ସଂଗଠନ ସହ ଯୁବ ଉଦ୍ୟୋଗୀ ନୂଆ ଷ୍ଟାର୍ଟଅପ୍ ନେଇ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏମ୍ଏସ୍ଏମ୍ଇର କେମିତି ଡେଭଲପମେଣ୍ଟ ହେବ ତା ପାଇଁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି ଆଉ ଏଇଟା ମୋଟ ଉପରେ କହିବାକୁ ଗଲେ ମେଳା ହେଇଛି ସକ୍ସେସ୍। 32 SSG ଗ୍ରୁପ୍ ଆମ ସାଙ୍ଗରେ ଏନ୍ଗେଜ୍ ହୋଇକି ଅଛନ୍ତି, ଯେଉଁମାନେ ଲେଡ଼ିଜ୍ ଗ୍ରୁପ୍ ଅଛନ୍ତି ତାଙ୍କୁ ଆମେ ଏମ୍ପାୱାର୍ କରିଛୁ ଏଇ ଜାଗାରେ, ଯେ ତାଙ୍କର ନିଜର ଯେଉଁ କୌଳିକ ବୃତ୍ତି ଥିଲା, ଯେମାନେ ନର୍ମାଲି କିଛି ରୋଜଗାର କରିପାରୁନଥିଲେ, ସେମାନେ ବି ଆସି ଆମ ତରଫରୁ ଯେଉଁ ସପୋର୍ଟ ପାଇକି ଆସି କିଛି ରୋଜଗାର କରୁଛନ୍ତି ଆଉ ସେମାନେ ସକ୍ଷମ ହେଇ ଉଠିଛନ୍ତି। ଚଳିତ ବର୍ଷ ଟ୍ରେଡ୍ ଫେୟାର୍ରେ 40 ଷ୍ଟାର୍ଟଅପ୍ ସମେତ ମୋଟ 500 ଷ୍ଟଲ୍ ପଡ଼ିଥିଲା। ଇରାନ ଓ ବାଂଲାଦେଶରୁ ଆସିଥିଲେ ଡେଲିଗେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାସମାରୋହରେ ସିଂହାସନ ଆରୋହଣ କରିଛନ୍ତି ଗଜପତି ମହାରାଜ ଦିବ୍ୟ ସିଂ ଦେବ। ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କର ଦେବାଭିଷେକ ହୋଇଥିବା ରବିବାର ପୁଷ୍ୟା ନକ୍ଷତ୍ରରେ ଶ୍ରୀନଗରରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଗଜପତିଙ୍କ ରାଜାଭିଷେକ କରାଯାଇଛି। ପାରମ୍ପରିକ ବାଦ୍ୟରେ କମ୍ପିଛି ଶ୍ରୀକ୍ଷେତ୍ର। ପାରମ୍ପରିକ ଶୈଳୀରେ ସିଂହାସନ ଆରୋହଣ କଲେ ପୁରୀ ଗଜପତି ମହାରାଜ ଦିବ୍ୟ ସିଂହଦେବ। ଶ୍ରୀନଗରରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ବା ରାଜ୍ୟାଭିଷେକ। ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହୋଇଥିବା ବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା କୁହାଯାଉଥିବା ଗଜପତିଙ୍କର ରବିବାର ପୁଷ୍ୟା ନକ୍ଷତ୍ରରେ ଅଭିଷେକ କରାଯାଇଛି। ରାଜକୀୟ ପରିପାଟିରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ପରେ ବିଭିନ୍ନ ପୂଜାନୀତି ସହ ଅଭିମନ୍ତ୍ରିତ ଜଳରେ ଅଭିଷେକ କରାଯାଇ ମଙ୍ଗଳାର୍ପଣ କରାଯାଇଥିଲା। ରାଜପୁରୋହିତ, ରାଜଗୁରୁ, ଛତିଶା ନିଯୋଗ ନାୟକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା ସମସ୍ତ ନୀତି। ଗଜପତି ମହାରାଜାଙ୍କ ନିଜ ନିଜ ଗ୍ରାମରୁ ଆଣିଥିବା ସୁବର୍ଣ୍ଣ ପଇଦା ଏବଂ ତାମ୍ର ପଇଦା ଏବଂ ଯଜ୍ଞ ପବିତ ତାଙ୍କ ନାରିକେଳ ଏସବୁ ଦାନ ଆମର ଗଜପତିଙ୍କୁ ଆଜି ଆମର ଶାସନମାଳ ତରଫରୁ ଦିଆଯାଇଛି। ବ୍ରାହ୍ମଣମାନେ ଆମର ମନ୍ତ୍ର ପାଠ କରି ତା ଦେହରେ ତାଙ୍କର ପଦରଜ ଦେଇଥିଲେ ଏବଂ ରାଜଗୁରୁ ସେହି ପଦରଜକୁ ନେଇ ଆମର ଗଜପତି ମହାରାଜାଙ୍କର ମୁଣ୍ଡ ବିରାଜ ସିଂହାସନରେ ବିରାଜମାନ କରିଥିବା ଗଜପତି ମହାରାଜାଙ୍କର ଶ୍ରୀମସ୍ତକ ଉପରେ ବ୍ରାହ୍ମଣମାନଙ୍କର ପଦରେଣୀକୁ ଆଜି ଦେଇଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁଷ୍ୟା ନକ୍ଷତ୍ରରେ ଅଯୋଧ୍ୟା ରାଜଗାଦୀ ଆରୋହଣ କରିଥିଲେ। ସେହି ପରମ୍ପରା ଅନୁସାରେ ପ୍ରଥମେ ଗଜପତି ମହାରାଜାଙ୍କ ରାମାଭିଷେକ କରାଯାଇଥାଏ, ଏହାପରେ ସିଂହାସନକୁ ବିଜେ କରନ୍ତି ଗଜପତି ମହାରାଜା। ଶ୍ରୀକ୍ଷେତ୍ରର ଷୋଳ ଶାସନ ବ୍ରାହ୍ମଣ ଗଜପତିଙ୍କୁ ପଇତା ଓ ଶ୍ରୀଫଳ ସହ ଆଶୀର୍ବାଦ ଦେଇଥିଲେ। ରାଜ୍ୟାଭିଷେକ ନୀତି ବେଳେ ପାରମ୍ପରିକ ବାଦ୍ୟରେ କମ୍ପିଥିଲା ଶ୍ରୀନଗର। ଶ୍ରୀନଗରଠାରେ ପାରମ୍ପରିକ ପୂଜାର୍ଚ୍ଚନା କରାଯାଏ, ବର୍ଦ୍ଧନୀ କଳସ ପୂଜା, ବରୁଣ ପୂଜା, ରାମାଭିଷେକ ପଟି ପୂଜା, କାହିଁକିନା ରାମଚନ୍ଦ୍ରଙ୍କର ଅଭିଷେକ କରାଯାଇଥିଲା ଏବଂ ମହାପ୍ରଭୁଙ୍କର ପଟି ପୂଜା ଏବଂ ପଞ୍ଚଦେବତାଙ୍କୁ ପୂଜା କରାଯିବା ପରେ ଗଜପତି ଏବଂ ମହାରାଣୀ ସାହେବାଙ୍କୁ ଅଭିଷେକ କରନ୍ତି ରାଜଗୁରୁମାନେ। ତା ପୂର୍ବରୁ ମଙ୍ଗଳାର୍ପଣ କରାଯାଏ ଏବଂ ଅଭିମନ୍ତ୍ରିତ ଜଳରେ ଗଜପତିଙ୍କୁ ଅଭିଷେକ କରାଯାଏ। ପରମ୍ପରା ଅନୁସାରେ ରାଜ୍ୟାଭିଷେକ ପରେ ଷୋଳ ଶାସନ ବ୍ରାହ୍ମଣ ବିଭିନ୍ନ ମଠର ମଠାଧୀଶ ଓ ସାଧୁସନ୍ଥଙ୍କୁ ମହାପ୍ରସାଦ ଭୋଜନ କରାଇଛନ୍ତି ଗଜପତି ମହାରାଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା। ଟିମ୍କୁ ଫେରିଲେ ହିଟ୍ମ୍ୟାନ୍ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ 5ଟିକିଆ T20 ସିରିଜ୍ ପାଇଁ ଇଣ୍ଡିଆ ଟିମ୍ ଘୋଷଣା କରାଯାଇଛି। ଟିମ୍ରେ ବିଶେଷ କିଛି ପରିବର୍ତ୍ତନ କରାଯାଇ ନାହିଁ, କେବଳ ସଞ୍ଜୁ ସାମସନ୍ଙ୍କୁ ଟିମ୍ରୁ ବାଦ୍ ଦିଆଯାଇଛି।
ମହମ୍ମଦ ସାମି ଓ ରୋହିତ ଶର୍ମା ବିଶ୍ରାମ ପରେ ପୁଣି ଥରେ ଟିମ୍କୁ ଫେରିଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ଚଳିତ ବର୍ଷ ଭାରତର ପ୍ରଥମ ବିଦେଶ ଗସ୍ତ ହେବ। 24 ଜାନୁଆରୀରୁ ନ୍ୟୁଜିଲାଣ୍ଡରେ ଭାରତର ଅଭିଯାନ ଆରମ୍ଭ ହେବ। ନ୍ୟୁଜିଲାଣ୍ଡରେ ଟିମ୍ ଇଣ୍ଡିଆ 5ଟି T20, 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଅଷ୍ଟ୍ରେଲିଆରେ ଖେଳାଯିବାକୁ ମହିଳା T20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। 15 ଜଣିଆ ଟିମ୍ର ନେତୃତ୍ୱ ନେବେ ହରମନପ୍ରୀତ କୌର। ପଶ୍ଚିମବଙ୍ଗର ରିଚା ଘୋଷ ନୂଆ ମୁହଁ ଭାବରେ ସ୍ଥାନ ପାଇଥିବା ବେଳେ ହରିୟାଣାର 15 ବର୍ଷିଆ ଶେଫାଳି ବର୍ମା ମଧ୍ୟ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଛନ୍ତି। 2020 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଏକ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳିବ ଭାରତ। ଆସନ୍ତା ମାସ 21ରୁ ଆରମ୍ଭ ହେଉଥିବା ଆଇସିସି ମହିଳା T20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷିତ ହୋଇଛି। ହରମନପ୍ରୀତ କୌର ଭାରତୀୟ ବିଶ୍ୱକପ୍ ଦଳର ନେତୃତ୍ୱ ନେବେ। ପଶ୍ଚିମବଙ୍ଗର ବ୍ୟାଟ୍ସମ୍ୟାନ୍ ରିଚା ଘୋଷ ଏକମାତ୍ର ନୂଆ ମୁହଁ ଭାବେ ଦଳରେ ସ୍ଥାନ ପାଇଛନ୍ତି। ନିକଟରେ କିଛି ଅନ୍ତର୍ଜାତୀୟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ହରିୟାଣାର 15 ବର୍ଷିଆ ଶେଫାଳି ବର୍ମା ମଧ୍ୟ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇଛନ୍ତି। ନିଜର ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟରେ ଖେଳିବେ ଶେଫାଳି। ଅଭିଜ୍ଞ ଯୁବ ଖେଳାଳିଙ୍କୁ ନେଇ ବିଶ୍ୱକପ୍ ଟିମ୍ ଗଠନ କରିଛନ୍ତି ଚୟନକର୍ତ୍ତା। ରିଚା ଘୋଷ ନିକଟରେ କଟକରେ ଆୟୋଜିତ ମହିଳା ଚ୍ୟାଲେଞ୍ଜର ଟ୍ରଫିରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। ଗୋଟିଏ ମ୍ୟାଚ୍ରେ 26 ବଲ୍ରୁ 36 ରନ୍ କରିଥିଲେ ରିଚା। ଅଷ୍ଟ୍ରେଲିଆରେ ହେବାକୁ ଥିବା 2020 ମହିଳା ବିଶ୍ୱକପ୍ରେ ଭାରତ ଗ୍ରୁପ୍ ଏ ରେ ସ୍ଥାନ ପାଇଛି। ଏହି ଗ୍ରୁପ୍ରେ ସ୍ଥାନ ପାଇଥିବା ଅନ୍ୟ ଦଳଗୁଡ଼ିକ ହେଲେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା ଓ ବାଂଲାଦେଶ। ଗ୍ରୁପ୍ ବି ରେ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ପାକିସ୍ତାନ ଓ ଥାଇଲାଣ୍ଡ ସ୍ଥାନ ପାଇଛନ୍ତି। ଆଇସିସି ମହିଳା 2020 ର୍ୟାଙ୍କିଙ୍ଗ୍ରେ ବର୍ତ୍ତମାନ ଭାରତ ଚତୁର୍ଥ ସ୍ଥାନରେ ରହିଛି। ନିକଟରେ ଭାରତୀୟ ମହିଳା ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତ କରି 2020 ସିରିଜ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲା। ସିରିଜ୍ 5-0 ପୋଛି ନେଇଥିଲା ଭାରତୀୟ ଦଳ। 2020 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଏକ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳିବ ଭାରତ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏକ 16 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିରେ ନୁଜହତ୍ ପରବିନ୍ଙ୍କୁ ସାମିଲ କରାଯାଇଛି। ସମସ୍ତ ସକାଳର ଓଡ଼ିଶାକୁ ଏଠୁ ନମସ୍କାର।